ओहो सोहो कौन कुंभीर कुंभीर कौन है गोलिया हम ना गल वीडियो कला कथा होनी फिंगिला गोटे गोटे दीटा फिंग गले हाँ स्काम है ना मन ना कर कर हल्ला हाँ भयंकर हल्ला आपण किसी कहतु चाष विषय आल्बर्टो चाष प्रणाली फार्मिंग आल्बर्टो फार्मिंग पाठ पढ़ी हम भाई ना पाठ पढ़ी हम मात्र फार्मिंग भी करी हम कौन जे कौन बात छेची दिए आमर बीटेक स्टूडेंट फाइनल माने प्राइज पाई फर्स्ट डिवीजन रे आ चाष कर बीटेक बीटेक आउट को आला बीटेक बीटेक तुषार ना एटा सरला पर खाइटा कौन हम क्या मु पचार जा कौन हम ये चिकेन टा धरी पड़ा कलजा कराटा अंदा राइट आउ टे काम करदा भाई हाथ धुए राइट हाँ मन जाए ना तुम सब पिंधि आई ब्रेसलेट मुदी सब नौन एत जानी कथा कल नौन से तलु जन के पड़े कि नथे तुम देवा हाँ भाई ना एपड़े चलो नहीं मानस ओहो सोहो
କ'ଣ କୁମ୍ଭୀର କୁମ୍ଭୀର କ'ଣ ହେଲା ଗୋଳିଆ ହେଇଗଲ ହବ ନାହିଁ ହେଇଗଲ ଜଜ କ'ଣ ହେଲା ପାଣି ଲଗାରେ ସୁଇଚଟା ମାରିଦେ ତୁଷାର ତାର ଚଷମାରେ ପଶିଛି ଯେ ଦୁଶୁନି ମାନେ କିଛି କାହିଁ ପାଣ୍ଡା ଲଗ ଏ ଜଜ ଇଆଡ଼ା ହେଇ ଭିତରେ ଭଲସେ ଗେଞ୍ଜେ କରେଣ୍ଟ ଅଛି ନା ହେଲା ହେଲା ହେଇଲେ ଏଇଟା କ'ଣ ଲାଗିଛି କି ଏଇଟା ଗୋଟେ କି ଗଛ ନା ଏଇଟା ବଢ଼ିଆ ଗଛ ବନ୍ଦ ହେଇଲା ଇଏ ହେଉଛି କୁମ୍ଭୀର ଆମର ଜମି କୁମ୍ଭୀର କୁମ୍ଭୀର ପାଟିରେ କାଦୁ ପଇଲା ଜଜ ଆଜ୍ଞା ଲଗେଇଲେ ନା ମାନେ ଫାଟୁ ଗାଧେ କୁମ୍ଭୀର ବହୁତ ହାଲିଆ ଭୟଙ୍କର ହାଲିଆ ଏବେ ଟିକେ ଗାଧେ ପକେଇବ ଦେଖ ରାଇଟ୍ ମୋବାଇଲ ଫୋବାଇଲ ତ ନାହିଁ ହବ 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 ରାଜା କୁମ୍ଭୀରର ବାନ୍ୟାନ କେବେ ମାଟିଆ ରହିବନି ଆଉ ଥରେ ଆଜି ଆଉ ଥରେ ଝିଅ ଯଦି କାହିଁ ଧୋଇଲ ମଞ୍ଜେ ନା ଦେଖ ବା କାହିଁ କେତେ ଜଣ ଆଇଛନ୍ତି ନା 1 2 3 4 5 6 7 8 9 ମୁଁ ଆସୁଛି କାମ କରିନି ଖାଲି ଦେଖିବା ଭାଇ ଟିକେ ଭିଡ଼ିଓଟା କରିବା ଆସିଛି ମୋର ଫାଷ୍ଟ କୋଟା ସରିଯାଇଛି ହଁ ଏମିତି କହି ସରେଇଦି ଫାଇନାଲି କହି ବ୍ଲଗ୍ଟାକୁ ଫୁଲ୍ କରିଦା ମାନେ ପାଣି ପଡ଼ିବ ମାନେ ମୋ ଉପରେ ପଡ଼ିବ ଯେ ଚଳିବ ଫାଇନାଲି ମନୋଜ ଭାଇନା କାର୍ଯ୍ୟସ୍ଥାନକୁ ପଳାଇଛନ୍ତି ଏଇଟା କ'ଣ କରୁଛ ଭାଇନା ଏବେ କ'ଣ କରୁଛ ଏବେ ଧାନ କରୁଛନ୍ତି ଦେଖ ଧାନକୁ ଓ ତାହେଲେ ସେଠି ସରିଲାଣି ବା ନାମ ପକେଇଦି ରାଇଟ୍ ନାଇଁ ତାଙ୍କର କ'ଣ କ'ଣ ଓଇ ଏଟା ଜଲ୍ଦି ଲଗ ବାନା ନା ଏବେ ଦେଖାଉଛି ଏଇଟା ରହିଲା ମର୍ଚ ଏଇଠୁ ଏତିକି ମର୍ଚ ଲାଗିଛି ସିଆଡ଼େ ଲାଗିଛି ବାଇଗଣ 100 ଟଙ୍କା ମର୍ଚ ଯୋଗୁଁ ଚାଷୀ ଖୁସି ପ୍ରଭାବିତ ହେଇ ଚାଷୀ ମର୍ଚ ଲଗାଉଛନ୍ତି 14 ଟଙ୍କାରେ ଗାଡ଼ି ମରେଇଥିଲେ ମାତ୍ର ଡିଜେଲ ପାଣି ଦିଆହେଉଛି ମର୍ଚକୁ ଆଉ ବାଇଗଣକୁ ଏଇଟାରେ ଗଛ ପୁଷ୍ଟିସାର ପାଇବ ପେଲି ବାହାରିବ इधर कुड़कुड़ी भी है कुड़कुड़ी कुकड़ी कुड़कुड़ी हो
ଜୟ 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 ଜୟ। ସବୁ ଯାକ ତଳି ପଇଯିବ ବା ଭିତରେ ଗଳିଆ ହବ ହେଲା। ଆଉ ସିଆଡ଼େ କ'ଣ ଲଗାବ? ଆସ୍ତା ଆଉ ବାଇଗଣ ଲଗେ ନା ନା ସିଆଡ଼େ ସିଆଡ଼େ ସବୁ ସିଆଡ଼େ ଏବେ ଏତିକି ତ ଏପଟେ ପରେ ଲୋକ ଯାହା ଲଗେଇକିରି ସେ ଯାହା ଆମେ କରିଦେବାକୁ ପଡ଼ିବ ହେଲା। ଏ ଯାହା ସବୁ ଉପରକୁ ଟେକି ଦେଲେ ଆଗକୁ ଲାଗିଯିବାକୁ ପଡ଼ିବ ରହିଲା ସବୁ ଶାଗୁଆନ ଗଛଟା ବେଶୀ ମଟର କରୁଛନ୍ତି। ସବୁ ସବୁ ଶାଗୁଆନ ଗଛ କାଟିଦା ଫିଙ୍ଗିଦା ହେଲା ଆଉ ରଖିକି